ଆଜିକାଲି ଶାରୀରିକ ସମ୍ବନ୍ଧ ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ସାଧାରଣ କଥା ଅଟେ। ଆଜିକାଲି ବି ଲୋକେ ଖୋଲାଖୋଲି ଶାରୀରିକ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ପୁରୁଷମାନେ ଶାରୀରିକ ସମ୍ପର୍କକୁ ନେଇ ଯେତେ ସତର୍କ ରହିଛନ୍ତି ସେତେ ମଧ୍ୟ କିଛି ନା କିଛି ଭୁଲ କରି ବସିଥାନ୍ତି। ଯଦି ଆପଣ ଶାରୀରିକ ସମ୍ପର୍କ କରିବାକୁ ଚାହୁଁଛନ୍ତି ତେବେ ବିନା କଣ୍ଡମରେ ହିଁ କରନ୍ତୁ। କାରଣ ପୁରୁଷମାନେ ଏପରି ସେକ୍ସକୁ ଅଧିକ ଆନନ୍ଦ ଲାଭ କରିଥାନ୍ତି। କାରଣ କଣ୍ଡମ କିଣିବାକୁ କିଛି ପୁରୁଷଙ୍କୁ ଲାଜ ଲାଗିଥାଏ, ଯାହାଦ୍ୱାରା କି ସେମାନେ ବିନା କଣ୍ଡମରେ ହିଁ ଶାରୀରିକ ସମ୍ପର୍କ ରଖିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ମହିଳାମାନେ ଅଚାନକ ଗର୍ଭବତୀ ହୋଇଥାନ୍ତି। ଅନେକ ସମୟରେ ପୁରୁଷମାନେ ଆଡଲ୍ଟ ଫିଲ୍ମ ପରି ପୋଜିସନ ନେବାକୁ ଚାହିଁଥାନ୍ତି, ଯାହାକି କରିବା ଅନୁଚିତ। ଏହା ଆପଣଙ୍କ ପାଇଁ ହାନିକାରକ ହୋଇଥାଏ। ଆଡଲ୍ଟ ଫିଲ୍ମ କେବଳ ମନୋରଞ୍ଜନ ଭିତ୍ତିକ ଅଟେ, ତେଣୁ ଏହାର ନକଲ କରିବା ଆପଣଙ୍କ ପାଇଁ ବିପଦ ଅଟେ। ଆଶା କରି ଏହି ଭିଡିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ ନିହାତି ଭାବେ କରିନିଅନ୍ତୁ।